ନମସ୍କାର ବନ୍ଧୁଗଣ, ଉପାଖ୍ୟାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର କାହାଣୀ ଶୁଣିବା। କାହାଣୀର ନାଁ ହେଲା ଅତି ଲୋଭରୁ ହଟହଟା। ଗୋଟିଏ ଗାଁରେ ଜଣେ କାଠୁରିଆ ଥାଏ। ଭାରି ଗରିବ। ପ୍ରତିଦିନ କାଠ କାଟି ଆଣି ବଜାରରେ ବିକ୍ରି କରି ପରିବାର ପୋଷେ। ଦିନକର କଥା, ନଈ କୂଳରେ ଥିବା ଏକ ଗଛ ଉପରେ ଚଢ଼ି କାଠୁରିଆ କାଠ କାଟୁଥାଏ। ସେ କାଠ ହାଣୁ ହାଣୁ ତାର କୁରାଢ଼ିଟି ହାତରୁ ଖସି ନଈ ଜଳ ଭିତରେ ଖସି ପଡ଼ିଲା। ଗଭୀର ଜଳ ଭିତରେ କେଉଁଠି ଖସି ପଡ଼ିଲା ଯେ ତାର ଚିହ୍ନବର୍ଣ୍ଣ ନଥିଲା। ଏବେ କାଠୁରିଆର ବୁଦ୍ଧି ହଜିଗଲା। ତାର ଛୁଆ ପିଲା ଏବେ ଚଳିବେ କେମିତି? କେଉଁଠୁ ସେ ଟଙ୍କା ପାଇବ ଯେ ନୂଆ କୁରାଢ଼ିଟିଏ ଆଣିବ? ଏହିଭଳି ଅନେକ କଥା ମନରେ ଚିନ୍ତା କରି ସେ ନଈ କୂଳରେ ଥକା ମାରି ବସିଗଲା। କିଛି ସମୟ ପରେ କାଠୁରିଆର ଦୁଃଖ ସହି ନପାରି ଜଳଦେବତା ମଣିଷ ରୂପରେ ଜଳ ଭିତରୁ ବାହାରି ଆସିଲେ। କାଠୁରିଆକୁ କହିଲେ, "ତୁମେ ମନ ଦୁଃଖରେ ବସିଛ କାହିଁକି?" କାଠୁରିଆ ତହୁଁ ନିଜର ଦୁଃଖ ଦୁର୍ଦ୍ଦଶା ବର୍ଣ୍ଣନା କରିବାରୁ ଜଳଦେବତା କହିଲେ, "ଏଇ କଥାକୁ ଏତେ ଦୁଃଖ?" ଏହା କହି ସେ ଜଳ ଭିତରେ ବୁଡ଼ି କିଛି ସମୟ ପରେ ଗୋଟିଏ ସୁନା କୁରାଢ଼ି ଧରି ଉପରକୁ ଉଠିଲେ। କାଠୁରିଆକୁ କହିଲେ, "ଏଇ ନିଅ ତୁମର କୁରାଢ଼ି।" କାଠୁରିଆ କହିଲା, "ନାଇଁ ନାଇଁ, ଏ କୁରାଢ଼ି ମୋର ନୁହେଁ। ଏଇଟା ତ ଗୋଟିଏ ସୁନା କୁରାଢ଼ି ଭଳି ଲାଗୁଛି। ସେଇଟା ମୋର କ'ଣ ହେବ? ସେଥିରେ ତ କାଠ ହାଣି ହେବ ନାହିଁ।" ତାପରେ ଜଳଦେବତା ପୁଣି ପାଣିରେ ବୁଡ଼ି ଗୋଟିଏ ରୂପା କୁରାଢ଼ି ନେଇ ଆସିଲେ। ଏହା ଦେଖି କାଠୁରିଆ ମଧ୍ୟ ପୂର୍ବ ଭଳି ଏହା ତାର ନୁହେଁ ବୋଲି କହିଲା। ସେ କହିଲା, "ମୋର ତ ଲୁହା କୁରାଢ଼ିଟିଏ, ଏହାକୁ କାହିଁକି ମୁଁ ନେବି?" ଶେଷରେ ଜଳଦେବତା ପୁଣି ପାଣିରେ ବୁଡ଼ି ଏକାବେଳକେ ତିନୋଟି ଯାକ କୁରାଢ଼ି ନେଇ ଆସିଲେ। ଏବେ କାଠୁରିଆ ତାର ଲୁହା କୁରାଢ଼ିଟିକୁ ବାଛି ନେଇ ଭାରି ଖୁସି ହେଲା। ମାତ୍ର କାଠୁରିଆର ସାଧୁତାରେ ଖୁସି ହୋଇ ଜଳଦେବତା ତିନୋଟି ଯାକ କୁରାଢ଼ି ତାକୁ ଦେଲେ। କହିଲେ, "ତୁମେ ତିନୋଟି ଯାକ କୁରାଢ଼ି ନେଇ ଖୁସିରେ ରହ।" କାଠୁରିଆ ତହୁଁ କୁରାଢ଼ି ତିନୋଟି ନେଇ ଆନନ୍ଦ ମନରେ ଘରକୁ ଫେରିଲା। ଘରୁ ବାହାର ଯାଏ ସମସ୍ତଙ୍କୁ ଏକଥା କହିଲା। ସେହି ଗାଁର ଜଣେ ଧନୀ ଲୋକ ଏକଥା ଶୁଣିଲେ। ସେ ମନେ ମନେ ଭାବିଲେ, ମୋତେ ଯଦି ଏଭଳି ସୁନା ଓ ରୂପାର କୁରାଢ଼ି ମିଳିଯାଆନ୍ତା, ତେବେ ମୁଁ ବଡ଼ ଧନୀ ହୋଇଯାଆନ୍ତି। ଏହା ଭାବି ଦିନେ ସେ ଲୁହା କୁରାଢ଼ିଟିଏ ଧରି ନଈକୂଳକୁ ଗଲା କାଠ ଆଣିବା ପାଇଁ। ଧନୀ ଲୋକଟି ଗଛ ଉପରେ ଚଢ଼ି କାଠ ହାଣିବା ବାହାନାରେ କୁରାଢ଼ିଟିକୁ ଜାଣିଶୁଣି ନଈରେ ଜଳରେ ପକାଇଦେଲା। ସେ ଗଛରୁ ଓହ୍ଲାଇ କାଠୁରିଆ ପରି ମନ ଦୁଃଖରେ ନଈ କୂଳରେ ବସି ରହିଲା। ଏଥର ମଣିଷ ବେଶରେ ବାହାରିଲେ ଜଳଦେବତା। ଧନୀ ଲୋକକୁ ମନ ଦୁଃଖର କାରଣ ବି ପଚାରିଲେ। ତ ଧନୀ ତେଣୁ କ'ଣ ହେଲା ନା, ଧନୀ ଲୋକଟି କାଠୁରିଆ ଭଳି ଅଭିନୟ କରି ସବୁ କଥା କହିଗଲା। ମିଛରେ କାନ୍ଦିବାକୁ ଲାଗିଲା। ଏବେ ଜଳଦେବତା ପାଣି ଭିତରେ ବୁଡ଼ି ଲୋକଟିର ହଜିଯାଇଥିବା ପ୍ରକୃତ କୁରାଢ଼ିଟିକୁ ଆଣି ଦେଖାଇଲେ। ଲୋକଟି କହିଲା, "ଏଇଟା ମୋର ନୁହେଁ।" ତାପରେ ରୂପା କୁରାଢ଼ିକୁ ଦେଖି ବି ସେ ମନା କଲା। ଶେଷରେ ସୁନା କୁରାଢ଼ିଟିକୁ ଦେଖାଇବାରୁ ସେଇଟା ତାର କହି ସେ ନେବାକୁ ହାତ ବଢ଼ାଇଲା। ଜଳଦେବତା ଏବେ ସେହି ଲୋଭ ଧନୀ ଲୋକଟିକୁ ପରୀକ୍ଷା କରିବା ପାଇଁ "ରହ, ମୁଁ ଆସୁଛି" କହି ପୁଣି ପାଣି ଭିତରେ ବୁଡ଼ି ଗୋଟିଏ ହୀରା କୁରାଢ଼ି ନେଇ ଉପରକୁ ଉଠି ଆସିଲେ। ଏଥର ସେହି ହୀରା କୁରାଢ଼ି ଦେଖି ଲୋଭୀ ଲୋକଟି କହିଲା, ହଁ ହଁ, କୁରାଢ଼ିଟି ମୋର। ମାତ୍ର ମୁଁ ଭୁଲରେ ସୁନା କୁରାଢ଼ିଟିକୁ ମୋର ବୋଲି କହିଦେଇଥିଲି।" ଜଳଦେବତା ଏଥର ଲୋକର ଚାଲାକି ଜାଣିଗଲେ। ତାକୁ ଉଚିତ ଶିକ୍ଷା ଦେବାକୁ ଯାଇ କହିଲେ, "ତୁମେ ଏଇଠି ଅପେକ୍ଷା କରି ବସିଥାଅ, ମୁଁ କୁରାଢ଼ି ନେଇକି ଆସୁଛି।" ଏହା କହି ସେ ଗଲେ ଯେ ଗଲେ, ଆଉ ଫେରିଲେ ନାହିଁ। ମାତ୍ର ସେହିଦିନଠାରୁ ଲୋକଟି ପ୍ରତିଦିନ କୁରାଢ଼ି ପାଇବା ଲୋଭରେ ସେ ନଈ କୂଳକୁ ଯାଏ ଓ ଦିନସାରା ବସି ବସି ସନ୍ଧ୍ୟାବେଳକୁ ମନ ଦୁଃଖରେ ଫେରେ, କିନ୍ତୁ କିଛି ପାଏ ନାହିଁ। ଶେଷରେ ଦେଖାଗଲା, ଲୋକଟି ହୀରା ଓ ସୁନା କୁରାଢ଼ି ପାଇ ସେଇ ନଈ କୂଳରେ ଅଖିଆ ଅପିଆ ବସିଲା ଯେ ବସିଲା, ଆଉ ଘରକୁ ଫେରିଲା ନାହିଁ। ସେଇଠି ବସି ରହି ପ୍ରାଣତ୍ୟାଗ କଲା। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।